नमस्कार मु सुदर्शन मिश्रा पुनर्बार आपण समस्तंकु स्वागत करछु एक अत्यंत गुरुत्वपूर्ण भिडियो माध्यम रे। ए भिडियो टिके आपण माने समस्त सुनिबे भला भर बुझिया पय चेष्टा करिवे। ए भिडियो टिके सही माने देखंतु जो माने बहुत दुखित अछंते, जो मानक शारीरिक यंत्रणा अछि, जो मानक शरीर रे किछि व्याधि अछि, रोग अछि, पीड़ा समान अनुभव करछंते, से माने सुनिश्चित सुनंतु जो मानक मानसिक समस्या सहित जड़ित अछंते। ए भिडियो टिके प्रत्येक मनुष्य सुनंतु जो माने चाहुचते परम स्वास्थ्य, जो माने चाहुचते परम आनंद, जो माने चाहुचते पूर्ण सफल जीवन, जो माने चाहुचते रोग मुक्ति, जो माने चाहुचते स्वास्थ्य सहित युक्ति, स्वास्थ्य सहित संबंध रखिबा, सदा सर्वदा मन रखिबे बाहर दुनिया ठारु भीतर दुनिया बहुत बड़। ए समस्त जिनिस को मुझे बुझाए हुए तो 6 घंटा समय लग जाए, 8 घंटा समय लग जाए, किंतु समय आम पाई सीमा रही। तेणु जिते कम करी हबो मु सेते कम करिया पय चेष्टा करूछि, किंतु अत्यंत गुरुत्वपूर्ण अमूल्य शिक्षा सेति पय जिते कम करिके मु बुझैया पय चेष्टा करबि बुझौछि, आपण मान त बुझैया पय चेष्टा करंतु। धीरे धीरे मो सहित जोडी हे रहिबा द्वारा आपण सब जिनिस को जानिबे। ए समाज जो सब जिनिस देखुछि, ए समाज रो जो सब जिनिस घटि चालुछि, आमे जो सब जिनिस को दृश्यमान होउछि, जाहा को आमे देखुछन्ति, से प्रकृत सत्य नु, ता पछर गोटे विराट सत्य लुचि रही, आम आंतरिक दुनिया। से कौन से प्रकार हो, सफलता हो, असफलता हो, स्वास्थ्य हो, दुख हो, सुख हो, ये सब जिन बाहर को दुसुचे, ए सब जिन बाहर को दुसुची, किंतु तार समाधान जदि बाहर न हो पार एक मन रखते आर समाधान भितर अच्छे। जितेबले जानवे कौन से प्रकार समस्या के कह आप ये इनक्योर बोली, इनक्योर बोली ये ठीक हम ना बोली, यार अर्थ हूँ इनक्योर अर्थ आर क्योरटा इन अच्छी भितर अच्छे। जितेबले आप लगे मो शरीर जो जंत्रणा अच्छे कहार की कौन व्यक्ति लगे ये आड़ ना, शरीर जो रोग अच्छे आड़ ना, मानसिक जो समस्या लग रही ये मध्य मुक्ति हे ना, मन रखिए ये सब जिनसर मुक्ति भितर अच्छे। से कहली जो जिनस लगुच इन क्योर आर क्योर भितर अच्छे, जहाँ को लगुच असाध्य तार साध्य भितर अच्छे। ये अमूल्य बार्ता मध्यम ये सुंदर ध्यान मध्यम आम शरीर समस्त जिनिष मुक्त हो पार। मन रखिए ये विज्ञान पाठ आप अल्प कर समय अभाव अच्छे से अल्प कर मनीष शरीर बंची रही एक आपण जानते आम समस्त बंची कितु शरीर केमी बंची थर भाई के मनन हो कि वर्ष वर्ष मनन होगा जो ज्ञान बाहरी आप पहुँचा जा शरीर प्रत्येक जमी आम गोटे पूर्ण शरीर देखुं शरीर क्या नहीं गठित आप मस्तिष्क हो आप अस्थि हो हाड़ हो आप छाती हो आप हाथ हो आप पेट हो पिठी हो कि भी हो क्या नहीं गठित सब जिनस छोट छोट कणिका को नहीं गठित ये तो आम जानते ये कणिका भितर कौन अच्छे आम के भाई कि जमी शरीर मध्य आत्मा अच्छी जीवन अच्छे ठीक सेमती कणिका भितर भी जीवन अच्छी अर्थ आम जदि कौन गोटे चेयर किंवा टेबुल तार छोट छोट कणिका बाहर करती ता भितर से काठ अच्छी ना नहीं से काठ अच्छे ठीक सेमती आम जीवंत शरीर मध्य छोट छोट कणिका निण बाहर यही जीवन यही शरीर अंश बाहर ए शरीर अंश भितर कौन अच्छे के भाई कि ये शरीर भितर कौन अच्छे शरीर अंश भितर शरीर भितर जहाँ अच्छे शरीर अंश भितर ता अच्छे जदि यह जिनको न बुझीपर बारंबार शुणी 5 थर 10 थर शुणे कारण शुणी सारापर आप जीवन सारा मुक्त हो जाए यह जदि करा प्रत्येक दिन 10 मिनिट 15 मिनिट आप जीवन बहुत समस्या दूर हो शरीर मध्य कह अच्छी जो मैंने मो सहित जोड़ी रही सदा सर्वदा परम आध्यात्मिकतामक आत्मशक्ति आउ गोटे कौन अच्छी विचार मन एति अच्छे ना आत्मशक्ति थाई मनुष्य विभिन्न कुकर्म कर विभिन्न दुखी होती मनपाय अर्थ आम शरीर में गोटे आत्मशक्ति अच्छी गोटे मन अच्छे ठीक सेमती आम शरीर कण कण मध्य हाड़ मध्य छाती मध्य मन मस्तिष्क भितर मन ये माइंड कौन आ भितर बिलियन्स ऑफ न्यूरॉन्स अच्छे से मैंने छोट छोट कणिका ताद्वर भी से जिनस अच्छे कौन गोटे आत्मशक्ति गोटे मन गोटे विचार आपणकर जो विचार आपण शरीर कणिका भितर से विचार अच्छी आपण जो आत्मशक्ति अच्छी आपण कणिका भितर से आत्मशक्ति अच्छी आपको जो बुझेपी मुझे लगे आपण 8 दिन 10 दिन केवल यही जिनस को बुझापी पड़ो जदि मुझे दिन 10 10 घंटा बुझाए
କିନ୍ତୁ ମାତ୍ର ଅଳ୍ପ ସମୟ ଭିତରେ ଆକୁ ବୁଝାଇବା ପାଇଁ ଚେଷ୍ଟା କରୁଛି, ଆକୁ ବୁଝନ୍ତୁ। ତେଣୁ ପ୍ରତ୍ୟେକ କଣିକା ମଧ୍ୟରେ କ'ଣ ଅଛି? ଗୋଟେ ବିଚାର ଅଛି, ଗୋଟେ ପ୍ରାଣଶକ୍ତି ଅଛି। ପ୍ରାଣଶକ୍ତିକୁ ଆମେ ଭୁଲି ଯାଉଛନ୍ତି, ସବୁ ଲୋକ ଭୁଲି ଯାଇଛନ୍ତି। ଆମ ଭିତରେ ଈଶ୍ୱର ବାସ କରୁଛନ୍ତି, ସେ ଭୁଲି ଯାଉଛନ୍ତି। ଆମେ କେବଳ କେଉଁଥିରେ ଯାଉଛନ୍ତି? ବିଚାର, ଦୁଃଖ, ଯନ୍ତ୍ରଣା, କଷ୍ଟ, ଅସଫଳତା, ସଫଳତା, ଈର୍ଷା, ଦ୍ୱେଷ, କେତେବେଳେ ସଫଳତା, କେତେବେଳେ, ଏଇ ବିଚାରରେ ହିଁ ଜୀବନ ଚାଲିଛି, ଶରୀର ଚାଲିଛି। ଯଦି ଏ ବିଚାରଟାକୁ ସେ କଣିକା ମଧ୍ୟରେ ସମାପ୍ତ କରିଦିଆ ହୁଅନ୍ତା, ଯଦି ସେ କଣିକା ମଧ୍ୟରେ ଈଶ୍ୱରୀୟ ଶକ୍ତିକୁ ପ୍ରବେଶ କରାଇ ଦିଆ ହୁଅନ୍ତା, କ'ଣ ହୁଅନ୍ତା? ଚମତ୍କାର ସୃଷ୍ଟି ହୁଅନ୍ତା। ମନେ ରଖିବେ, ଅଙ୍ଗ ପ୍ରତ୍ୟଙ୍ଗ ସଦା ସର୍ବଦା ପରିବର୍ତ୍ତନ ହେଉଛି। କିଛି ମାସ ମଧ୍ୟରେ ଜୀବନର ସମସ୍ତ ଶରୀର, ସମ୍ପୂର୍ଣ୍ଣ ଶରୀରଟା ଗୋଟେ ନୂଆ ରୂପ ନେଉଛି। ଆପଣ ଏ ଜିନିଷ ଆଗରୁ ମଧ୍ୟ ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଥିବେ, ଯଦି ପଢ଼ିଥିବେ କେତେବେଳେ ଏ ଜିନିଷ ଜାଣିଥିବେ। କୋଷିକାମାନେ ମରିଯାଆନ୍ତି, କିଛିଦିନ ପରେ ମରିଯାଆନ୍ତି, ପୁନର୍ବାର ନୂତନ କୋଷିକା ଜନ୍ମ। ଯଦି ନୂତନ କୋଷିକା ଜନ୍ମ ହେଲା, ପୁରୁଣା ରୋଗ ପୁଣି କେଉଁଠୁ ଆଇଲା? ଯେଉଁଠି ଯନ୍ତ୍ରଣା ଥିଲା, ପୁରୁଣା ଯନ୍ତ୍ରଣା ପୁଣି କେମିତି ହେଲା? କେଉଁଥିପାଇଁ ଜାଣନ୍ତି କି? ନୂତନ କୋଷିକା ଯେତେବେଳେ ତିଆରି ହେଲା, ପୁରୁଣା କୋଷିକା ତାକୁ ସେ ଭାବନା ଦେଇଦେଲା, ସେ ବିଚାର ଦେଇଦେଲା, ତୁ ବିମାର ବୋଲି, ତୋ ଦେହ ଯନ୍ତ୍ରଣା ଅଛି ବୋଲି, ତୋର ମାନସିକ ସମସ୍ୟା ଅଛି ବୋଲି। ତେଣୁ ଯଦି ଆମକୁ ମୁକ୍ତି ମିଳିବାରେ ଅଛି, ଜିନ୍ ପର୍ଯ୍ୟନ୍ତ ବାପ ମା ଠାରୁ ଯେଉଁ ଦୁର୍ଗୁଣ ଅଛି ତାକୁ ମଧ୍ୟ ଆମେ ସଫା କରିଦେଇପାରିବା। ସେଥିପାଇଁ ମୁଁ କ'ଣ କହେ? ଜ୍ଞାନ ଧ୍ୟାନ, ଜ୍ଞାନ ଧ୍ୟାନ, ଧ୍ୟାନ ମାଧ୍ୟମରେ, ଜ୍ଞାନ ମାଧ୍ୟମରେ ସବୁ ସଫା ହୋଇପାରିବ। ଶରୀରକୁ ଯେମିତି ଚାହୁଁଛନ୍ତି ସେମିତି ବନାଇ ଦେଇପାରିବେ, ଅଲୌକିକ ଶରୀର ପ୍ରାପ୍ତ କରିପାରିବେ, ଅଲୌକିକ ସଫଳତା ପ୍ରାପ୍ତ କରିପାରିବେ, ଯଦି ଆକୁ ବୁଝିପାରିଲେ। ତେଣୁ କ'ଣ ହେଉଛି, ଆମର ଶରୀରର ପ୍ରତ୍ୟେକ ଅଣୁ ଭିତରେ ଗୋଟେ ରହିଛି କ'ଣ? ବିଚାର, ଭାବନା, ଈଶ୍ୱରୀୟ ସତ୍ତା। ଆମେ ଯଦି ସେ ବିଚାର ଆଉ ଭାବନାକୁ ମୁକ୍ତ କରିଦେଇପାରନ୍ତି, ତାକୁ ସଫା କରିଦେଇପାରନ୍ତି, ତା ଭିତରେ ଯାହା ଚାହୁଁଛନ୍ତି ତାହା ପ୍ରବେଶ କରିଦେଇପାରନ୍ତି, ଧୀରେ ଧୀରେ ଆମ ଶରୀର ମଧ୍ୟ ସେମିତି ହେଇଯିବ। କିଛି ମାସ ପରେ, କିଛି ବର୍ଷ ପରେ ଆମେ ଯେମିତି ଶରୀର, ଯେମିତି ଜୀବନ, ଯେମିତି ସଫଳତା ଚାହୁଁଛନ୍ତି ସେମିତି ପ୍ରାପ୍ତ କରିପାରିବା। କେମିତି କରିବା? ଆସନ୍ତୁ, ଆମ ଜୀବନରେ ଯେଉଁ ସବୁ ପରମ ଶକ୍ତି ଅଛି ତା ମଧ୍ୟରୁ, ଯେଉଁ ପାଞ୍ଚଟି ପରମ ଶକ୍ତି ଅଛି ତା ମଧ୍ୟରୁ ଦୁଇଟି ଅମୂଲ୍ୟ ଶକ୍ତି ହେଉଛି ଶବ୍ଦ ଶକ୍ତି, ଭାବନା ଶକ୍ତି। ଶବ୍ଦ ଆଉ ଭାବନା ମାଧ୍ୟମରେ ଆମ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, ମନ, ମସ୍ତିଷ୍କ, ତାକୁ ଆଜି ସ୍ୱଚ୍ଛ କରିବା, ନିର୍ମଳ କରିବା, ଈଶ୍ୱରୀୟ ଭାବନାରେ ପରିପୂର୍ଣ୍ଣ କରିବା। କିଛି ସମୟ ପାଇଁ ଆଖି ବନ୍ଦ କରିଦିଅନ୍ତୁ, ଶାନ୍ତ ହିସାବରେ ବସନ୍ତୁ, ଚୁପଚାପ ବସିଯାଆନ୍ତୁ। ଯେଉଁଠି ବି ବସିଛନ୍ତି ବସିଯାଆନ୍ତୁ। ସଦାସର୍ବଦା କହିଛି ନା, ଜ୍ଞାନ ଧ୍ୟାନ, ଧ୍ୟାନ କଲା ପୂର୍ବରୁ ଆପଣଙ୍କୁ ସବୁ ଜିନିଷ ବୁଝାଇବା ଦରକାର। ପ୍ରଥମେ ଆପଣ ଜ୍ଞାନ ଦିଆହେଲା, ବୁଝା ହେଲା କ'ଣ ବୋଲି ଶରୀର, କ'ଣ ମନ ମସ୍ତିଷ୍କ, କେମିତି ସ୍ୱାସ୍ଥ୍ୟ ପ୍ରାପ୍ତ କରିପାରିବା। ଏବେ ଧ୍ୟାନ କରିବା, ଶାନ୍ତି, ପରମ ଶାନ୍ତି। ଯେଉଁମାନଙ୍କର ମାନସିକ ସମସ୍ୟା ଅଛି, ମାନସିକ କଷ୍ଟରେ ଅଛନ୍ତି, ସେମାନେ ଥରେ ନିଜ ମନ ମସ୍ତିଷ୍କ ଉପରକୁ ଚାଲି ଯାଆନ୍ତୁ, ମୁଣ୍ଡ ଭିତରକୁ ଚାଲି ଯାଆନ୍ତୁ। ଯଦି ମୁଣ୍ଡ ଭିତରକୁ ତୁରନ୍ତ ନ ଯାଇପାରୁଛନ୍ତି, ମୁଁ ଆଉ ଜିନିଷକୁ କମ୍ କରି କହିବା ପାଇଁ ଚାହୁଁଛି ବୋଲି, ଭିଡ଼ିଓଟି କମ୍ ହଉ ବୋଲି, ସେଥିପାଇଁ ଆପଣଙ୍କୁ ଲମ୍ବା କରି ବୁଝଉନି, ନହେଲେ ବହୁତ ସମୟ ଲାଗିଯିବ। ଟିକେ ନିଜ ମସ୍ତିଷ୍କ ଭିତରକୁ ଯାଆନ୍ତୁ, ଦେଖନ୍ତୁ ଏ ମୁଣ୍ଡ ଭିତରେ ଅଛି କ'ଣ। ଆମେ ଛୋଟବେଳେ ପଢ଼ିଛନ୍ତି ଆ ଭିତରେ ମସ୍ତିଷ୍କ ଅଛି, ଏ ମସ୍ତିଷ୍କ ତ ଅଛି, ମସ୍ତିଷ୍କଟା ତା'ର ପାଂଶ ପେଣ୍ଡୁଳା, ଆ ଭିତରେ ଦୁଃଖ ଯନ୍ତ୍ରଣା ଆଇଲା କେଉଁଠୁ? କିଏ ପ୍ରବେଶ କରାଇଲା ଏ ଦୁଃଖ ଯନ୍ତ୍ରଣା? କ'ଣ ଏ ଦୁଃଖ ଆଉ ଯନ୍ତ୍ରଣା କ'ଣ? କିଛି ବି ନୁହଁ, ଦେଖନ୍ତୁ କେଉଁଠି ଅଛି ମୁଣ୍ଡ ଭିତରେ, କେଉଁଠି ମୁଣ୍ଡ ଭିତରେ ଦୁଃଖ ଅଛି ଖୋଜନ୍ତୁ। ଆରେ କିଛି ତ ନାହିଁ, କେବଳ ଶୂନ୍ୟତା, ଅର୍ଥ ଦୁଃଖ ବୋଲି କିଛି ନାହିଁ, ଇଏ ଗୋଟେ ବିଚାର, ଇଏ ଗୋଟେ ଭାବନା। ସେଥିପାଇଁ ମୁଁ କ'ଣ କହିଲେ, ବିଚାର ହେଉଛି ଚୋର, ଧ୍ୟାନ ଦେଲା ମାନେ ପଳାଇବ। ଦେଖନ୍ତୁ ଧ୍ୟାନ ଦେଲେ ସେ ପଳାଇଗଲା, କିନ୍ତୁ ଆଖି ଖୋଲି ଦେଲା ପରେ ପୁଣି ଦୁଃଖ ଆରମ୍ଭ ହେବ। କେଉଁଥିପାଇଁ ଜାଣିଛନ୍ତି କି? ଏ ମସ୍ତିଷ୍କ ସେ ବିଚାର ଆଉ ଭାବନାକୁ ଧରି ରଖିଛି। ମସ୍ତିଷ୍କ ମଧ୍ୟରେ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ନ୍ୟୁରନ୍ସ ଅଛନ୍ତି, ଛୋଟ ଛୋଟ ଅଂଶ ବିଶେଷ ଅଛି। ଏବେ ମସ୍ତିଷ୍କ ଉପରେ ଧ୍ୟାନ ଦିଅନ୍ତୁ, କୁହନ୍ତୁ ମୋ ମସ୍ତିଷ୍କର ପ୍ରତ୍ୟେକ ନ୍ୟୁରନ୍ସ, ପ୍ରତ୍ୟେକ କଣିକା ମୁକ୍ତ।
ସମ୍ପୂର୍ଣ୍ଣ ମୁକ୍ତ, ତା'ଦେହରେ କିଛି ନାହିଁ, ପୁରା ଖାଲି ଅର୍ଥ। ତା ଭିତରେ ଯେଉଁ ଭାବନା ଥିଲା ଆମେ ସବୁ ତାକୁ ହଟାଇଦେଲେ। ମୋ ମସ୍ତିଷ୍କର ପ୍ରତ୍ୟେକ ନ୍ୟୁରନ୍, ପ୍ରତ୍ୟେକ ସେଲ୍, ପ୍ରତ୍ୟେକ କଣିଆ ସମ୍ପୂର୍ଣ୍ଣ ରୂପେ ମୁକ୍ତ, ସମ୍ପୂର୍ଣ୍ଣ ରୂପେ ସୁସ୍ଥ, ମୁକ୍ତ ଆଉ ସୁସ୍ଥ। ଦେଖନ୍ତୁ ନିଜ ମସ୍ତିଷ୍କ ଧୀରେ ଧୀରେ ସୁସ୍ଥ ହେଉଛି, ମୁହଁରେ ଏବେ ହସ ଆସିଗଲାଣି, ସୁନ୍ଦର ହସ ଆସିଗଲାଣି। କେଉଁଥିପାଇଁ? କିଛି ଦୁଃଖ ହିଁ ନାହିଁ, ଖାଲି ହେଇଗଲା। ଯେତିକି ସେଲ୍ସ ଥିଲେ, ଯେତିକି ସବୁ କଣିକା ଥିଲେ, ସବୁ ଖାଲି ହେଇଗଲେ। ଯେଉଁ ଦୁଃଖ ଉଦ୍ଧାର ରଖିଥିଲେ ଛାଡ଼ିଦେଲେ, ଏବେ କ'ଣ ସୁସ୍ଥ। ଏବେ କୁହନ୍ତୁ, ମୋ ମସ୍ତିଷ୍କର ପ୍ରତ୍ୟେକ କଣିକାରେ ଈଶ୍ୱର ବାସ କରୁଛନ୍ତି, କିଛି ନାହିଁ, କେବଳ ଈଶ୍ୱର ହିଁ ବାସ କରୁଛନ୍ତି। ଆଗରୁ ଆପଣମାନେ ଏତେ ଶୁଣିଛନ୍ତି ନା, ମୁଁ ଆଧ୍ୟାତ୍ମିକତାରେ ଆପଣମାନଙ୍କୁ ଜୀବନ ସାରା ବୁଝାଉଛି। କ'ଣ? ଯେତେବେଳେ ମନରୁ ମୁକ୍ତ ହେଇଗଲା, ସେତେବେଳେ ଈଶ୍ୱର ଜାଗ୍ରତ ହେଇଗଲା, ଅର୍ଥ ଈଶ୍ୱର ଅଛନ୍ତି, ଈଶ୍ୱର ଅଛନ୍ତି, ସେଥିପାଇଁ ତ ଶରୀର ବଞ୍ଚିଛି। ଠିକ୍ ସେମିତି ଏ ମସ୍ତିଷ୍କ ବଞ୍ଚିଛି ଈଶ୍ୱରୀୟ ଶକ୍ତିକୁ ନେଇ। ବିଚାରକୁ ଛାଡ଼ି ଦିଅନ୍ତୁ, ସବ ଦୂରେଇ ଯା, ସବ ମୁକ୍ତ, ମୁକ୍ତ। ମୋ ଶରୀରର, ମୋ ମସ୍ତିଷ୍କର ପ୍ରତ୍ୟେକ ଅଂଶ, ପ୍ରତ୍ୟେକ କଣିକା ମୁକ୍ତ ଆଉ ସୁସ୍ଥ, ମୁକ୍ତ। ଏବେ ତା ଦେହରେ ଈଶ୍ୱର ବାସ କରୁଛନ୍ତି, ମସ୍ତିଷ୍କ ପ୍ରତ୍ୟେକ କଣିରେ ଈଶ୍ୱର। ଅର୍ଥ ଖୁସି, ଆନନ୍ଦ, ସଫଳତା, ଭାବ, ପ୍ରେମ। ଅର୍ଥ ମୋ ମସ୍ତିଷ୍କ ବା ଆନନ୍ଦରେ ଅଛି, ମୋ ମସ୍ତିଷ୍କ ଏବେ ଖୁସିରେ ଅଛି, ମୋ ମସ୍ତିଷ୍କ ଏବେ ପ୍ରେମରେ ଅଛି। କିଛି ବିଚାର ନାହିଁ, କିଛି ନାହିଁ ଦୁଃଖ, କିଛି ବି ନାହିଁ, ନା ପୂର୍ବ ନା ଆଗ, ନା କିଏ କ'ଣ କହିଥିଲା, ନା ଆଗକୁ କ'ଣ, କିଛି ନାହିଁ, ବର୍ତ୍ତମାନରେ ଜୀବନ। ସେଥିପାଇଁ କ'ଣ କହନ୍ତି, ବର୍ତ୍ତମାନରେ ହେଉଛି ଈଶ୍ୱର। ଏବେ ମୋର ପ୍ରତ୍ୟେକ କଣିକା, ମୋ ମନ, ମସ୍ତିଷ୍କ, ମୋ ଶରୀରର ପ୍ରତ୍ୟେକ କଣିକାରେ ଈଶ୍ୱର ବାସ କରିଛନ୍ତି। ଏବେ ବର୍ତ୍ତମାନରେ ଅଛି, ଖୁସିରେ ଅଛି। ଯେଉଁମାନଙ୍କର ମାନସିକ ଅବସ୍ଥା ଖରାପ ଅଛି, ସେମାନେ ଏଇ ଜିନିଷକୁ କିସମ କରି ବସିବେ, ପୂର୍ଣ୍ଣ ମୁକ୍ତି ମିଳିଯିବ, ପୂର୍ଣ୍ଣ ମୁକ୍ତି। ଆଜି ପର୍ଯ୍ୟନ୍ତ ଏତେ ବର୍ଷ ଚେଷ୍ଟା କରି ପାଇନାହାନ୍ତି ମୁକ୍ତି, ପୂର୍ଣ୍ଣ ମୁକ୍ତି ପାଇଯିବେ। ଯେଉଁମାନଙ୍କ ଶରୀରରେ ସମସ୍ୟା ଅଛି, କାହାର ଅଣ୍ଟାରେ କୌଣସି ପ୍ରକାର ଯନ୍ତ୍ରଣା ଅଛି, ଧ୍ୟାନ ଅଣ୍ଟାକୁ ନେଇଯାଆନ୍ତୁ, ନେଇଯାଆନ୍ତୁ। ହାଡ଼ ଉପରକୁ ନେଇଗଲେ, ଅଣ୍ଟା ଉପରକୁ ନେଇଗଲେ, ସେ ଜାଗାରେ ଯେତିକି ସବୁ ଆପଣଙ୍କର ଅସ୍ଥିର, ଯେତିକି ସବୁ କଣିକା ଅଛି, ଯେତିକି ସବୁ ସେଲ୍ ଅଛନ୍ତି, ସମସ୍ତଙ୍କୁ କୁହନ୍ତୁ ତୁମେ ମୁକ୍ତ। ଭାବନ୍ତୁ, ଭାବନା କହିଲେ ହେବନି, ଭାବିବାକୁ ପଡ଼ିବ, ତୁମେ ମୁକ୍ତ, ତୁମେ ସୁସ୍ଥ, ତୁମେ ମୁକ୍ତ, ତୁମେ ସୁସ୍ଥ, ସବୁ ଜିନିଷରୁ ମୁକ୍ତ। ଆଗରୁ କ'ଣ ଥିଲା, କେତେ ବର୍ଷ ହେଲା ଯନ୍ତ୍ରଣା ଥିଲା, କ'ଣ ହେଇଥିଲା, କିଏ କ'ଣ କହିଥିଲା, କିଏ କେଉଁ ଜିନିଷ, ଯିଏ ଯାହା କହିଛି ନା, ଆମ ମନ ତାକୁ ଧରି ନେଇଛି, ଆଉ ମନ ଯାହାକୁ ଧରି ନେଇଛି, ଆମ ଶରୀରର ପ୍ରତ୍ୟେକ କଣିକା ସେଇଆକୁ ସତ୍ୟ ବୋଲି ଭାବି ନେଇଛି, ସେଇ ହେଇଛି ସବୁଠାରୁ ବଡ଼ ଅପରାଧ, ସେଇ ହେଇଛି ସବୁଠାରୁ ବଡ଼ ସମସ୍ୟା। ଶୁଣିଦେଇଛନ୍ତି ଭଲ ହୁଏନି, ମସ୍ତିଷ୍କ ମାନିଲେଲା ଭଲ ହୁଏନି, ଅବଚେତନ ମନ ମାନିଲେଲା ଭଲ ହୁଏନି, ତୁରନ୍ତ ଖବର ଦେଇଦେଲା ସେ ଅଂଶକୁ ଭଲ ହୁଏନି, ସେ ରୋଗକୁ ଜାପୁଡ଼ି ଧରିଲା। ଏବେ କୁହନ୍ତୁ ସବ ମିଛ, ଯେତେ ନକାରାତ୍ମକ ଜିନିଷ ଶୁଣିଥିଲେ ସବ ମିଛ, ସତ୍ୟ କେବଳ ହେଉଛି ଈଶ୍ୱର, ସତ୍ୟ କେବଳ ହେଉଛି ଆନନ୍ଦ, ସତ୍ୟ କେବଳ ହେଉଛି ପରମ ଆନନ୍ଦ, ପରମ ଚୈତନ୍ୟ, ସବ ସମ୍ଭବ। ଅସ୍ଥିର ପ୍ରତ୍ୟେକ କଣିକାକୁ କୁହନ୍ତୁ ତୁମେ ମୁକ୍ତ, ତୁମେ ମୁକ୍ତ, ତୁମେ ସୁସ୍ଥ, ତମ ଦେହରେ ଈଶ୍ୱର ବାସ କରୁଛନ୍ତି, ଅର୍ଥ ତମେ ସମ୍ପୂର୍ଣ୍ଣ ସୁସ୍ଥ, ସୁସ୍ଥ ହେଇସାରିଛ, ହବାର ନାହିଁ, ସୁସ୍ଥ ହେଇସାରିଛ, ତୁମେ ଆନନ୍ଦ। ଏବେ ମନ ଖୁସି, ମନରେ ଈଶ୍ୱର ବାସ କରୁଛନ୍ତି, ଆନନ୍ଦ। ଏବେ ଶରୀରର ଅସ୍ଥିରେ ଏବେ ଈଶ୍ୱର ବାସ କରୁଛନ୍ତି। ଆରେ ଈଶ୍ୱରଙ୍କ ଅସ୍ତିତ୍ୱ ବିନା ଶରୀର କେମିତି ବଞ୍ଚିବ? ମନ ହଉ, ମସ୍ତିଷ୍କ ହଉ, ଶରୀର ହଉ, ଅସ୍ଥି ହଉ, ସେ ବଞ୍ଚିଛି ନା ନାହିଁ? କେମିତି ବଞ୍ଚିଛି? ପ୍ରାଣ ଶକ୍ତି ଅଛି ସେଥିପାଇଁ ବଞ୍ଚିଛି, ଆମେ ଜିନିଷକୁ ଭୁଲି ଯାଉଛନ୍ତି,
କିଛି ନୂଆ କୁହାଯାଉନି, ଯାହା ଅଛି ଆପଣଙ୍କ ଆଖିରୁ କେବଳ ପର୍ଦ୍ଦା ହଟାଉଛି, ଯାହା ଅଛି ସେଇଆକୁ ଜଣାଯାଉଛି। ଅସ୍ଥି ଅସ୍ଥିରେ ଈଶ୍ୱର ବାସ କରୁଛନ୍ତି। ଆରେ ଈଶ୍ୱର କେବେ ଦୁର୍ବଳ ହୁଏନି, ସେ ତ ପରମ ଚୈତନ୍ୟ ପରମ ଶକ୍ତିର ମାଲିକ, ବ୍ରହ୍ମଶକ୍ତି ବ୍ରହ୍ମାଣ୍ଡ ଶକ୍ତି, ସାରା ବିଶ୍ୱ ତାଙ୍କ ଲୋମ ବଳରେ ଝୁଲୁଛି। ଅନନ୍ତ ଶକ୍ତି, ଅନନ୍ତ ସୃଷ୍ଟା, ସେଇ ଅନନ୍ତ ଶକ୍ତି ମୋ ଅସ୍ଥିରେ ବାସ କରୁଛି, ମୋ ମର୍ମସ୍ତିଷ୍କ ମୋତେ ପଛ। ହସନ୍ତୁ ଖୋଲିକି, ହସନ୍ତୁ, କେତେ ଦିନ ହେଲା ଆସିନାହାନ୍ତି, ହସନ୍ତୁ ଖୋଲିକି, ଯଦି ବାହାରେ ନ ହସିପାରୁଛ ଭିତରେ ହସନ୍ତୁ। ମୋ ମସ୍ତିଷ୍କ, ମୋ ଅସ୍ଥି, ମୋ ହୃଦୟ, ମୋ ସ୍କାନ୍ଧ, ମୋ ହାତ, ମୋ ଛାତି, ମୋ ପେଟ, ସବୁ ହସୁଛନ୍ତି, ସବୁ ଆନନ୍ଦିତ ଅଛନ୍ତି, କାରଣ ସବୁ ଦେଖରେ ଈଶ୍ୱର ହିଁ ବାସ କରୁଛନ୍ତି। ଏ ଅନ୍ତରରେ ଯେଉଁ ଈଶ୍ୱର ଅଛନ୍ତି ସେ ପୁରା ଏବେ ସମ୍ପୂର୍ଣ୍ଣ ଶରୀରରେ ଖେଳାଇ ଯାଇଛନ୍ତି, ତାଙ୍କର ଲହରୀ ଖେଳୁଛି। ଆଣ୍ଠୁରେ ସମସ୍ୟା ଅଛି, ତୁରନ୍ତ ଆଣ୍ଠୁକୁ ଉପରକୁ ଚାଲିଯାଆନ୍ତୁ, ଧ୍ୟାନ ନିଅନ୍ତୁ ଆଣ୍ଠୁ ଉପରକୁ, ହାଡ଼କୁ କୁହନ୍ତୁ ଆଣ୍ଠୁର ପ୍ରତ୍ୟେକ କଣିକା ଏବେ ମୁକ୍ତ, ପୁରା ମୁକ୍ତ, ସୁସ୍ଥ, ଏବେ ଏ କଣିକାରେ ଈଶ୍ୱର ବାସ କରୁଛନ୍ତି, ମୋ ଆଣ୍ଠୁରେ ବି ଈଶ୍ୱର ବାସ କରୁଛନ୍ତି, ମୋ ଶରୀରର ନଖରୁ ଚୂଳ ପର୍ଯ୍ୟନ୍ତ ପ୍ରତ୍ୟେକ କଣିକାରେ ଈଶ୍ୱର ବାସ କରୁଛନ୍ତି। ଈଶ୍ୱରଙ୍କ ଲହରୀ ମୋ ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗରେ ଖେଳଉଛି, ଅନୁଭବ କରନ୍ତୁ, ଝୁଲନ୍ତୁ, କିସ ଆନନ୍ଦିତ ଅବସ୍ଥାରେ ବସନ୍ତୁ, ସବ ସମ୍ଭବ, ସବୁ ଠିକ୍ ହେଇଯାଇପାରିବ। ଆପଣ ଜନ୍ମରୁ ସୁସ୍ଥ, ଇଏ ହେଉଛି ଜନ୍ମଗତ ଅଧିକାର। ଆମେ ଶୁଣି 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 ଦେଖି ଦେଖି, ସେଥିପାଇଁ କ'ଣ କହେ, ଆଖି କାନ ଆ ଉପରେ ସଂଯମ ରଖନ୍ତୁ, କାହାକୁ ଦେଖୁଛନ୍ତି କାହାକୁ ଶୁଣୁଛନ୍ତି ଆଗ ନିର୍ଦ୍ଧାରଣ କରନ୍ତୁ, ନହେଲେ ଜୀବନ ନର୍କ ହୋଇଯିବ। ଏ ଜୀବନକୁ ପୁନର୍ବାର ସ୍ୱର୍ଗ ବନାନ୍ତୁ, ପ୍ରତ୍ୟେକ କଣିକାରେ ଈଶ୍ୱର ବାସ କରୁଛନ୍ତି। ମୋର ଏବେ ହସ ଆସୁଛି, ମୋ ମନ ମସ୍ତିଷ୍କର ଈଶ୍ୱର, ମୋ ହୃଦୟର ଈଶ୍ୱର, ମୋ ଅସ୍ଥିର ଈଶ୍ୱର, ମୋ ହାତର ଈଶ୍ୱର, ମୋ ଚର୍ମର ଈଶ୍ୱର, ମୋ ମାଂସର ଈଶ୍ୱର, ମୋ ରକ୍ତର ଈଶ୍ୱର, ସେ ଈଶ୍ୱରୀୟ ଶକ୍ତି ପ୍ରବାହିତ ହେଉଛି, ସେଥିପାଇଁ ମୁଁ ବଞ୍ଚିଛି, ଆପଣମାନେ ବଞ୍ଚିଛନ୍ତି। ହେ ପରମାତ୍ମା, ହେ ଈଶ୍ୱର ଶକ୍ତି, ସବୁ ସୁସ୍ଥ କର, ସମସ୍ତ ରଖ, ସବୁବେଳେ ଆନନ୍ଦ, ସବୁବେଳେ ଖୁସି। ଏଇ ଯେଉଁ ପରମଶକ୍ତିକୁ ପାଦରୁ ମସ୍ତକ ଯାଏଁ ପରିଚାଳିତ କରନ୍ତୁ, ଧୀରେ ଧୀରେ ଅନୁଭବ କରନ୍ତୁ, ସମସ୍ତ ଅଂଶ ମୁକ୍ତ ହୋଇସାରିଛି, ସୁସ୍ଥ ହୋଇସାରିଛି, ହାତ, ଗୋଡ଼, ମୁଣ୍ଡ, ଛାତି, ପିଠି, ଅସ୍ଥି, ସବୁ ମୁକ୍ତ ହୋଇସାରିଛି, ନକାରାତ୍ମକ ସବୁ ସୁସ୍ଥ ହୋଇସାରିଛି, କେବଳ ପରମାତ୍ମା ହାତରେ ବାସ କରୁଛନ୍ତି। ହେ ପରମାତ୍ମା, ଏଇ ଅବସ୍ଥାରେ ଶରୀରକୁ ରଖନ୍ତୁ, ପୂର୍ଣ୍ଣ ଅପୂର୍ବ ସ୍ୱାସ୍ଥ୍ୟ, ଚମତ୍କାର ସ୍ୱାସ୍ଥ୍ୟ ପ୍ରାପ୍ତ କରନ୍ତୁ, 110 ବର୍ଷ ପର୍ଯ୍ୟନ୍ତ ଏ ଶରୀର ଜୀବିତ ରହୁ, ନିଜର କଲ୍ୟାଣ କରୁ, ଅନ୍ୟର କଲ୍ୟାଣ କରୁ, ସବୁବେଳେ ଆନନ୍ଦ ଭାବରେ ଥାଉ, ପ୍ରେମ ଭାବରେ ଥାଉ। ଏ ଶରୀର ଯେତେ ବର୍ଷ ଯାଏ ବଞ୍ଚିଯାଏ ପରମ ଆନନ୍ଦରେ ବଞ୍ଚିବ, କିଛି ସମୟ ଏଇ ଭାବନାରେ ବସନ୍ତୁ, ସନ୍ତୁଷ୍ଟି, ପ୍ରେମ, ଆନନ୍ଦ, ମୁହଁରେ ହସ, କିଛି ସମୟ ଏଇ ଭାବନାରେ ବସନ୍ତୁ, ଦେଖନ୍ତୁ କି ଚମତ୍କାର ଲାଗୁଛି। ଏ ଭାବନା ସହିତ ବିଶ୍ୱର କୌଣସି ଜିନିଷ ତୁଳନୀୟ ନୁହଁ। ସେଥିପାଇଁ କହେ, ଯିଏ ଭିତର ଦୁନିଆକୁ ଜାଣିଗଲା ସେ ସବୁବେଳେ ଚାହିଁବ ମୁଁ ଭିତର ଦୁନିଆକୁ କେବେ ଯାଏ, ବାହାର ଦୁନିଆରେ ବ୍ୟସ୍ତ ରୁହନ୍ତୁ, କିନ୍ତୁ ଭିତର ଦୁନିଆକୁ ମଝିରେ ମଝିରେ ଆସନ୍ତୁ, ବାହାର ଦୁନିଆ, ଭିତର ଦୁନିଆ, ବାହାର ଦୁନିଆ, ଭିତର ଦୁନିଆ, ଏଇ ହେଉଛି ଜୀବନ। ପରମ ଆନନ୍ଦ କାଟିବେ, ପୂର୍ଣ୍ଣ ସ୍ୱାସ୍ଥ୍ୟ, ତାକୁ ପ୍ରତ୍ୟେକ ଦିନ, ଯେଉଁମାନଙ୍କ ଶରୀରରେ ଯନ୍ତ୍ରଣା ଅଛି, ଯେଉଁମାନଙ୍କ ମନରେ ଯନ୍ତ୍ରଣା ଅଛି, ଯେଉଁମାନଙ୍କୁ କୌଣସି ପ୍ରକାର ପୀଡ଼ିତରେ ଶିକାର ହେଇଛି, କିଛି ଦିନ ପାଇଁ କରନ୍ତୁ, ଦେଖିବେ ସମ୍ପୂର୍ଣ୍ଣ ସୁସ୍ଥତା ଆପଣ ଧୀରେ ଧୀରେ ଅନୁଭବ କରିବେ। ଆଉ ଲଗାତାର କରିବା ଦ୍ୱାରା କିଛି ସମୟ ପରେ, କିଛି ଦିନ ପରେ, କିଛି ମାସ ପରେ ଆପଣ ଧୀରେ ଧୀରେ ସ୍ୱାସ୍ଥ୍ୟର, ଚର୍ମ ସ୍ୱାସ୍ଥ୍ୟର ରାସ୍ତାରେ ପାଦ ଦେବେ। ଆପଣ ସୁନିଶ୍ଚିତ ଅନ୍ୟମାନଙ୍କ, ଯେଉଁମାନଙ୍କର ଶାରୀରିକ ମାନସିକ ଅକ୍ଷମତା ଅଛି, ଅସୁବିଧା ଅଛି, ତା ପକ୍ଷେ ପଠାଇବେ, ଆକୁ ଲାଇକ୍ କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।